2021 ମସିହାରେ ସମସ୍ତଙ୍କୁ ବିଶୁଦ୍ଧ ଜଳ ପିଇବା ପାଣି 24 ଘଣ୍ଟା 365 ଦେବା ପାଇଁ ଗୋଟେ ଯୋଜନା କଲା। ତା ନାଁ ରଖିଲା ଡ୍ରିଙ୍କ୍ ଫ୍ରମ୍ ଟ୍ୟାପ୍, ମାନେ ଟ୍ୟାପ୍ରୁ ପାଇବ। ସେଥିପାଇଁ କୌଣସି ଲୋକ ନିଜର ଓଭରହେଡ୍ ଟାଙ୍କି କରିବ ନାହିଁ, ଫିଲ୍ଟର ଲଗାଇବ ନାହିଁ। ସେମାନେ ଫିଲ୍ଟର ପାଣି 24 ଘଣ୍ଟା ଲୋକକୁ ଯୋଗାଇ ଦେବେ। ତ ସେଟା ପୁରୀ, ଭୁବନେଶ୍ୱର ଏବଂ ରାଉରକେଲା ତିନିଟା ସହର ପାଇଁ କରାଗଲା। ରାଉରକେଲା ଯେଉଁ ପ୍ରୋଜେକ୍ଟ କରାଗଲା ସେ ପ୍ରୋଜେକ୍ଟରେ ସମସ୍ତ ପ୍ରକାର ଖର୍ଚ୍ଚ ମିଶିକି 206 କୋଟି। ତ 206 କୋଟିରେ ଆମେ ଏବେ ପାଇଯିବା କଥା। 2021ରୁ 24 ଭିତରେ ଏହି ଯୋଜନା କାର୍ଯ୍ୟକାରୀ ହେବା କଥା। 2021ରୁ 24 3 ବର୍ଷ ପୁରିଲା, ବିଜେଡ଼ି ସରକାର ଗଲା, ତାପରେ ଆସିଲା ଆମର ମୋହନ ମାଝୀ ସରକାର, ବିଜେପି ସରକାର, ସିଏ ବି 2 ବର୍ଷ ହେବାକୁ ଯାଉଛି। ବର୍ତ୍ତମାନ ଏଇ ଯେଉଁ 5 ବର୍ଷ ଭିତରେ ଆର ଯେଉଁ ଏଣ୍ଡ ରେଜଲ୍ଟ ମାନେ ଲୋକଙ୍କ ପାଖରେ ସମ୍ପୂର୍ଣ୍ଣ ଭାବେ କିଛି ପହଞ୍ଚି ପାରିନାହିଁ। 24 ଘଣ୍ଟା କୌଣସି ଜାଗାରେ ପାଣି ମିଳୁନାହିଁ, ଆଉ ବିଶୁଦ୍ଧ ପାଣି ବି ମିଳୁନାହିଁ। ତ ଆମର କହିବା କଥା ଯେଉଁ 206 କୋଟି ସାଧାରଣ ଜନତାଙ୍କର ପଇସା ରାଜକୋଷରୁ ଖର୍ଚ୍ଚ ହେଲା, ସେ ପଇସାଟା ଗଲା କୁଆଡ଼େ? ଆଉ ସେ 3 ବର୍ଷରେ ସେମାନେ ସଫଳ ନ କଲା ପରେ ଏଇ ଯେଉଁ ବିଜେପି ସରକାର ଆସିଲା, ମୋହନ ମାଝୀ ସରକାର, ଆକୁ ତଦନ୍ତ କରୁ ଏବଂ ସେଇ ଯେଉଁ ଟଙ୍କାରେ କାର୍ଯ୍ୟକାରୀ କରି ଲୋକଙ୍କୁ ବିଶୁଦ୍ଧ ଜଳ ଯୋଗାଇ ଦେଉ। এইটা আম আদমি পার্টির দাবি। আর উপরে সিবিআই তদন্ত করু এ টঙ্কা গলা কুয়াড়ে, কাহিঁকি লোক পাখে পানি পৌঁছিলানি। এইটা আম আদমি পার্টি দৃঢ় দাবি করু। সিবিআই আর নিরপেক্ষ তদন্ত করে লোক ন্যায় দেব।